ଜିଅନ୍ତା ଶବର ମୁଁ ମିଛ କାହାଣୀଟିଏ, ଅନ୍ଧ ନିକିତିରେ ମପା ସେଦିନର ସେଫାଳିଟିଏ। କିଏ ସତ କିଏ ମିଛ, କିଏ ସତ କିଏ ମିଛ, ଖୋଜୁ ଖୋଜୁ ମୁଁ ହୋଇଗଲି ଏ ସମୟର ଅଲୋଡ଼ା କଳଙ୍କିତ ଗଳପଟିଏ। ଫୁଟୁଥିଲି ମୁଁ ଧୀରେ ଧୀରେ ସୂରୁଜର କଅଁଳିଆ ଖରାର ପ୍ରତି ଛୁଆଁରେ। ଫୁଟୁଥିଲି ମୁଁ ଧୀରେ ଧୀରେ ସୂରୁଜର କଅଁଳିଆ ଖରାର ପ୍ରତି ଛୁଆଁରେ। ସଂସାରର ଶିଆଳି ଲଟାକୁ ଧରି ଲେଖୁଥିଲି କିଛି ଗଳ୍ପ, କିଛି କାହାଣୀ, କିଛି ହସ, କିଛି ଖୁସି, ଏଇ ମୋ ସ୍ମୃତିର ଛୋଟ ଲଫାପାରେ। ଆଉ ବୋଧେ ସିଏ ମୋ ସ୍ପନ୍ଦନର ଶବଦକୁ, ଆଖିର କଜଳକୁ, ଅଧରର ଶୁଷ୍କତାକୁ ଭୁଲ ବୁଝି ଦେଇଦେଲା ମୋତେ ଦୁନିଆ ଦାଣ୍ଡରେ ଜିଅନ୍ତା ଶବର ପରିଚୟଟିଏ। ଜିଅନ୍ତା ଶବର ମୁଁ ମିଛ କାହାଣୀଟିଏ, ଜିଅନ୍ତା ଶବର ମୁଁ ମିଛ କାହାଣୀଟିଏ। ତ ଦର୍ଶକ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ, କେଉଁ ନାରୀ ସହିତ ହସି ହସି ଦୁଇ ପଦ କଥା ହୋଇଗଲେ ତାକୁ ଖରାପ ଦୃଷ୍ଟିରେ ଦେଖିବା ଆମର କିମ୍ବା କୌଣସି ପୁରୁଷର ଅଧିକାର ନାହିଁ। କେଉଁ ନାରୀର ଛୋଟ ପୋଷାକ ପିନ୍ଧାକୁ ଦେଖି ଭୁଲ ବୁଝିବା ଆମର ଅଧିକାର ନାହିଁ। ଦର୍ଶକ ବନ୍ଧୁ, କବିତାଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।